ଛୁଆ ମାନଙ୍କର ଦୁଃଖ ଦେଖିନା ସମସ୍ତଙ୍କ ମନଟା ଟିକେ ଦୁଃଖ ଅଛି। ଏଇ ତ ସମସ୍ତଙ୍କର ଆଶୀର୍ବାଦ, ସମସ୍ତେ ଏଇଟା ଚାହୁଁଛନ୍ତି କି ମାଆ ବାପା ନା ଟିକେ ଭଲସେ ପଢ଼ାଇବ, ଖାନା ପିନା ସେ ଯେମିତି ମାଆ ବୁଆକୁ ଆଉ ୟାଦ ନି କରିବେ। ଚାଇଲ୍ଡ ଲାଇନ୍ ଅଧିକାରୀଙ୍କ ସହ ଜ୍ୱାଳା ଭାଇ ଭଉଣୀ ଅଶ୍ରୁଳ ଆଖିରେ ବିଦାୟ ଦେଉଛନ୍ତି କଲୋନୀବାସୀ। କିଏ କହୁଛି ବାବୁରେ ଦୁଷ୍ଟ ହେବୁନି, ତ ଆଉ କିଏ କହୁଛି ଭଲରେ ପାଠ ପଢ଼ି ବଡ଼ ମଣିଷ ହେବୁ। ଏମିତି ନାନା ନୀତିବାଣୀ ଦେଇ ଦୁଇ ଶିଶୁଙ୍କୁ ଆଶ୍ରମକୁ ଛାଡ଼ୁଛନ୍ତି ପାଖ ପଡ଼ୋଶୀ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ବ୍ରଜରାଜନଗର ଓପିଏମ୍ କଲୋନୀର। କିଛିଦିନ ତଳେ ଦୁଇ ଶିଶୁଙ୍କ ମା କରୋନା ସଂକ୍ରମିତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ, ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଗତ 23 ତାରିଖ ଦିନ ଜୀବନ ଯୁଦ୍ଧରେ ହାରିଯାଇଥିଲେ ମହିଳା ଜଣକ। ଏହା ପରଠାରୁ ଆରମ୍ଭ ହୋଇଥିଲା ଦୁଇ ଶିଶୁଙ୍କ ଦୁଃଖ। ପିତାମାତାଙ୍କୁ ହରାଇ ଅନାଥ ହୋଇଯାଇଥିଲେ ଦୁଇ ଜଣ ଶିଶୁ। କରୋନା ସମୟ ହୋଇଥିବାରୁ ପାଖ ପଡ଼ୋଶୀ ମଧ୍ୟ ସହାୟତାର ବିଶେଷ ହାତ ବଢ଼ାଇ ପାରିନଥିଲେ, ଫଳରେ ଭାଗ୍ୟକୁ ଆଦରି ଓପିଏମ୍ କଲୋନୀର B91 କ୍ୱାର୍ଟରରେ ପଡ଼ି ରହିଥିଲେ ଶିଶୁ ଦୁଇ ଜଣ। ତେବେ ଏନେଇ କଲୋନୀ ବାସିନ୍ଦା ଚାଇଲ୍ଡ ହେଲ୍ପଲାଇନ୍କୁ ଜଣାଇବା ପରେ ଚାଇଲ୍ଡ ହେଲ୍ପଲାଇନ୍ ଜାଆଁଳା ଭାଇ ଭଉଣୀଙ୍କୁ ଉଦ୍ଧାର କରିଛି। ଛୁଆର ମା ହେଲାନ ବିଗତ 12-13 ଦିନ ହେଇଗଲାନ, ଡେଥ୍ ହେଇଗଲାନ। ଛୁଆମାନେ ବହୁତ ଅସୁବିଧାରେ ଥିଲେ, ତାର ବାପା 2 ବର୍ଷ ହେଲାନ ଡେଥ୍ ହେଇଯାଇଛେ। ତାର ମାନେ କେହି ନାଇଁନ, ଏନ ଆମ ଆସପଡ଼ୋଶୀ ସମସ୍ତେ ତାକେ ଦେଖଭାଲ କରୁଥିଲୁ, ଖାଇବାକେ ଦେଉଥିଲୁ। କାଲି ମାନେ ବହୁତ ହି ପରିସ୍ଥିତି ବହୁତ ଖରାପ ହେଇଯିବାରୁ ରାତି ସାରା ଲାଇଟ୍ ନି ଥାଇ ଛୁଆମାନେ ବହୁତ ଅନ୍ଧାରେ ଥିଲେ। ଆଉ ବହୁତ ବହୁତ ଧନ୍ୟବାଦ ଆମର ADM କେ, ଆଉ ତାଙ୍କର ସରକାର ତରଫରୁ ଯାହା ବି ସୁବିଧା ମିଳୁଛେ ସେମାନେ ତାଙ୍କୁ କେନ୍ତା ମିଳିପାରବା ସେଟା ଆମେ ଅନୁରୋଧ କରୁଛୁ। ବହୁତ ଦୁଃଖ ଲାଗୁଛି, ଆଉ କ'ଣ କରୁ, ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ରହିକି ରେଡ଼ି, ଆଉ କ'ଣ କରିବାକୁ। ମୁଁ ବି ଏପଟେ ଡେଲି ଯାଏ, ଛୁଆମାନେ ବି ଆଣ୍ଟି ଯାଉଛ ସ୍କୁଲ ବି ଯାଆନ୍ତି ସିଏ, ମୁଁ ବି ସ୍କୁଲରେ ADM କାମ କରେ, ଚକଲା ହୁଅନ୍ତି ବୁଝାଏ। ବଞ୍ଚିଥିଲେ ବେଲେ ଛୁଆମାନଙ୍କୁ କିଛି ଅସୁବିଧା ନାଇଁ ହେଉଥାଏ, କେନ ବି କାମ କରିକିନା ସେ ପୁଛୁଥିଲେ। ଇଏ ଯେତେବେଳେ ମରିଗଲେ ଛୁଆମାନେ ଖାଇବା ପିଇବା କିଛି ନିପାରନା କହୁଛୁ। ଛୁଆମାନଙ୍କୁ ଟିକେ ତମ ଭରସାରେ ଛାଡ଼ିଲୁ, ତୁମର ଦୟାରୁ ତାକୁ ଟିକେ ଭଲସେ ଦେଖାଶୁଣା ସବୁ ଠିକ କରିବ। ଜାତୀୟ ଶିଶୁ ସୁରକ୍ଷା ସଂରକ୍ଷଣ ଆୟୋଗ ସୁପ୍ରିମକୋର୍ଟକୁ ଦେଇଥିବା ତଥ୍ୟ ଅନୁଯାୟୀ 9,346 ଜଣ ଶିଶୁ କରୋନା ମହାମାରୀରେ ଅନାଥ ହୋଇଛନ୍ତି। ସେ ମଧ୍ୟରୁ 1,742 ଜଣ ଉଭୟ ବାପା ଓ ମାଙ୍କୁ ହରାଇଥିବା ବେଳେ 7,464 ଜଣ ବାପା କିମ୍ବା ମାଙ୍କୁ ହରାଇଛନ୍ତି। ତେବେ ସେ ମଧ୍ୟରୁ ଓଡ଼ିଶାର 24 ଜଣ ଶିଶୁ ଅଛନ୍ତି। ବାସ୍ତବରେ ଏହି ସଂଖ୍ୟା 24ରେ ସୀମିତ କି? କାରଣ ଏହି ଭାଇ ଭଉଣୀଙ୍କ ଭଳି ଅନେକ ଶିଶୁ ଏହି ମହାମାରୀରେ ଅନାଥ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସେମାନଙ୍କ ତଥ୍ୟ ଗଲା କୁଆଡ଼େ? ଆମର ଚାଇଲ୍ଡଲାଇନ୍ ଟିମ୍ ଯାଇ ଶିଶୁମାନଙ୍କୁ ଅସହାୟ ଅବସ୍ଥାରେ ଉଦ୍ଧାର କରିଥିଲା, ଆଉ ଶିଶୁମାନଙ୍କୁ ଉଦ୍ଧାର କଲା ପରେ ଆମେ ଥାନାରେ ସୂଚନା ପ୍ରଦାନ କରିଥିଲୁ। ତାପରେ ଆମର ଶିଶୁମାନଙ୍କର କୋଭିଡ୍ ଟେଷ୍ଟ କରାଇଥିଲୁ, ଆଉ ଖୁସିର କଥା ବି ଶିଶୁମାନଙ୍କର ଦ୍ୱୟର କୋଭିଡ୍ ନେଗେଟିଭ୍ ରିପୋର୍ଟ ଆସିଥିଲା। ଶିଶୁ ମଙ୍ଗଳ କମିଟିର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ମୁକ୍ତାଶ୍ରୟ ଅଛି ସେଠାରେ ଶିଶୁମାନଙ୍କୁ ରଖିବାର ବନ୍ଦୋବସ୍ତ କରାଯାଇଛି। ଆମେ ତାକୁ ବର୍ତ୍ତମାନ ସାମୟିକ ଭାବରେ ଆମର ଯେଉଁ ଓପନ୍ ସେଲ୍ଟର ଅଛି ପିଲାଙ୍କୁ ସେଠି ଥଇଥାନ କରିଛୁ, ଏବଂ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଭଳି ପିଲାମାନଙ୍କ ପାଇଁ ବହୁତ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିଛନ୍ତି, କ୍ଲିୟର କଟ୍ କରିଛନ୍ତି। ତେଣୁ ଏଇ ପିଲାମାନଙ୍କର କିଛି ଅସୁବିଧା ହେବନି, ଜିଲ୍ଲା ପ୍ରଶାସନ ସହାୟତାରେ ଶିଶୁ ମଙ୍ଗଳ ସମିତି ତାର ତଦାରଖରେ ରଖିବ, ପିଲାମାନଙ୍କର ଭବିଷ୍ୟତ ପାଇଁ ଯାହା ବି ଆବଶ୍ୟକ ପଡ଼ିବ ଜିଲ୍ଲା ପ୍ରଶାସନ ଶିଶୁ ମଙ୍ଗଳ ସମିତି ତା କାର୍ଯ୍ୟକାରୀ କରିବ। କରୋନା ଯୋଗୁଁ ଦେଶରେ ବହୁ ଲୋକଙ୍କ ମୃତ୍ୟୁ ଘଟିଛି। ଏହି ମହାମାରୀରେ ହଜାର ହଜାର ଶିଶୁ ନିଜ ପିତାମାତାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି। ଏହି ବିପଦ ସମୟରେ ସେମାନଙ୍କ ପାଇଁ ସହାୟତା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।